No, madam. Yes, madam. Yes, madam. Lord.
ପାଖେ ହବ ବିଜନେସ୍ ଆଉ ଏଇ ବିଜନେସ୍ରେ ମୁଁ ଆଜ୍ଞା ଆଶା କାମ କରିକି ମୋ ସ୍ୱପ୍ନରେ ବି ମୁଁ ଭାବିନଥିଲି ମୁଁ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ୍ ଧରିପାରିବି ଆଜ୍ଞା ମୋର ସ୍ୱପ୍ନ ବି ନଥିଲା କିନ୍ତୁ ପାଖାପାଖି ତିନି ମାସ ପରେ ମୁଁ ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ୍ ନେଲି ପୁଣି ମୋବାଇଲ୍ ତ ନେଇ ଆସିଲି ମୋତେ ସେ ମଦନ ସାର୍ କହିଲେ ଯେ ଆପଣ ଗୋଲ୍ ସେଟ୍ କରନ୍ତୁ ଗୋଲ୍ ସେଟ୍ ତ ଗୋଲ୍ ସେଟ୍ ମୁଁ ଏଇ ବିଜନେସ୍ରେ କରିଦେଲି ବିଜନେସ୍ରେ ଗୋଲ୍ ସେଟ୍ କରିଦେଲି ଆଉ ମୋର କାମକୁ ବିଜନେସ୍କୁ କରିବା ପାଇଁ ମୋତେ ବହୁତ ଇଣ୍ଟରେଷ୍ଟ ଲାଗିଲା ମୁଁ ବିଜନେସ୍ ଷ୍ଟାର୍ଟ କରିଦେଲି ପୁରା ଲଗାତାର ଲଗାତାର କରିଚାଲି ଆଉ ଠିକ୍ ବର୍ଷେ ବର୍ଷେ ମାସେରେ ମୋ ଝିଅର ଜନ୍ମଦିନରେ ଆଜ୍ଞା ପାଞ୍ଚ ଲକ୍ଷର କାର୍ଡ଼ ଦେଇସାରିଛି ମୋର ସ୍ୱପ୍ନ ଅଛି ମୁଁ ଏଇ ବିଜନେସ୍ରୁ ଖୁବ୍ କମ୍ ଦିନରେ ଲ୍ୟାପଟପ୍ ପ୍ରୋଜେକ୍ଟର ନେବା ପାଇଁ ଚାହିଁଛି ଡେଟ୍ ତ ଲେଖିନି କିନ୍ତୁ ଆଉ ଗୋଟେ ମୋର ସ୍ୱପ୍ନ ଅଛି ମୁଁ ଆଉ ଗୋଟେ କାର୍ ନେବି ସେଟା ହେଉଛି ଅଟୋ ଗିଅର୍ ଯେଉଁଟାକି ଆମର ଗିଅର୍ ପଡ଼େ ନାହିଁ ସେଟା ହେଉଛି ଅଟୋ ଗିଅର୍ 15 ଲକ୍ଷର କାର୍ ନେବି ସେତିକି ବି ମନ ଖୁସି ନାହିଁ ଆଜ୍ଞା ଆହୁରି ଅବଶୋଷ ରହିଯାଇଛି ଯେ ପର୍ଯ୍ୟନ୍ତ ମୁଁ ଏ ବିଜନେସ୍ରେ ଡାଇମଣ୍ଡ ସିଟ୍ ହାସଲ ନ କରିଛି ବା 2025 ମସିହାରେ ମୁଁ ଏ ବିଜନେସ୍ରେ ଡାଇମଣ୍ଡ ସିଟ୍ ହାସଲ କରିବା ପାଇଁ ଲେଖିସାରିଛି ଅଲରେଡ଼ି ଆଉ କାମ ମଧ୍ୟ କରିଚାଲିଛି ଆଉ 2025 ମସିହାରେ ମୁଁ ଏ ବିଜନେସ୍ରେ ଡାଇମଣ୍ଡ ସିଟ୍ ହେବି ମାନେ ହେବି ଯେ ପର୍ଯ୍ୟନ୍ତ ମୁଁ ଡାଇମଣ୍ଡ ସିଟ୍ ହେଇନି ଆଜ୍ଞା ସେ ପର୍ଯ୍ୟନ୍ତ ଶାନ୍ତିରେ ଶୋଇବି ମଧ୍ୟ ପାରୁନି ତ ଏଇ ହେଲା ବିଜନେସ୍ ଆଉ ଯେଉଁ ସାର୍ ମାନେ ବିଜନେସ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆଜ୍ଞା ବିଜନେସ୍ ଦେଖ ପ୍ରଥମ ତ ଆଜ୍ଞା ବିଶ୍ୱାସର ବିଜନେସ୍ ନା ସାର୍ ଠିକ୍ ୟେସ୍ ମ୍ୟାଡମ୍ ତ ବିଶ୍ୱାସ ହେଲା ମଣିଷର ବଡ଼ ଜିନିଷ ନା ନାଇଁ ସାର୍ ୟେସ୍ ମ୍ୟାଡମ୍ ତ ଦେଖନ୍ତୁ ଆଜି ବିଶ୍ୱାସରେ ମଣିଷ ସବୁକିଛି କରିପାରୁଛି ଠିକ୍ ନା ସାର୍ ୟେସ୍ ମ୍ୟାଡମ୍ ଯଦି ବିଶ୍ୱାସ କରୁଛନ୍ତି ଆଉ ବିଶ୍ୱାସ କରିକି ଏ ବିଜନେସ୍କୁ ଆସୁଛନ୍ତି ତାହେଲେ ଆପଣଙ୍କର ଆଜି ମୋର ଯେମିତି ସ୍ୱପ୍ନ ମୁଁ ପୁରା କରିଚାଲିଛି ଆପଣ ମଧ୍ୟ ସେ ସ୍ୱପ୍ନ ପୁରା କରିପାରିବେ ଆଜି ବହୁତ ସାରା ଲୋକଙ୍କର ଆମର କେଉଁ